ନବମ ଶ୍ରେଣୀର ଓଡ଼ିଆ ବ୍ୟାକରଣ କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ସେଇ କାରକ ବିଭକ୍ତିର ତୃତୀୟ ବିଭକ୍ତି ବିଷୟକୁ ପଢ଼ିବାକୁ ଯିବା। ପୂର୍ବ କାଳାଂଶରେ ଆମେ କର୍ମକାରକ ଦ୍ୱିତୀୟ ବିଭକ୍ତି ପଢ଼ିଥିଲେ। ଆଜି ଆମେ ପଢ଼ିବା କରଣକାରକ ଦ୍ୱିତୀୟ ବିଭକ୍ତି। ତେବେ ପିଲେ, ପ୍ରଥମେ ଜାଣିବା କରଣକାରକ କାହାକୁ କହନ୍ତି, କରଣ କାରକ କହିଲେ କ'ଣ ବୁଝ ଏବଂ କରଣ କାରକ ଏଟା ପୂର୍ବ କାଳାଂଶରେ ମଧ୍ୟ ପଢ଼ାଯାଇଥିଲା। କରଣ କାରକ ହେଉଛି ଏଇଆ ଯେ କର୍ତ୍ତାର କ୍ରିୟା ସାଧନରେ ଯେ ପ୍ରକୃଷ୍ଟ ସାହାଯ୍ୟକାରୀ, କର୍ତ୍ତାର କ୍ରିୟା ସାଧନରେ ଯେ ପ୍ରକୃଷ୍ଟ ସାହାଯ୍ୟକାରୀ, ତାହାକୁ କରଣ କାରକ କୁହାଯାଏ ଏବଂ କରଣ କାରକରେ ସାଧାରଣତଃ ତୃତୀୟ ବିଭକ୍ତି ହୁଏ। ତେବେ ଆମେ ଦେଖିବା ତୃତୀୟ ବିଭକ୍ତିର ପ୍ରୟୋଗ କେଉଁ କେଉଁ ସ୍ଥାନରେ ହେଉଛି। ସାଧାରଣତଃ କରଣ କାରକରେ ତୃତୀୟ ବିଭକ୍ତି ଉଦାହରଣ ଦିଆହେଇଛି, ଗୋପାଳ କଲମରେ ଲେଖୁଛି। ଅର୍ଥାତ୍ ଗୋପାଳ ହେଉଛି କର୍ତ୍ତା, ଲେଖୁଛି ହେଲା କ୍ରିୟା। ତେଣୁ କର୍ତ୍ତାର ଯୋଉ କ୍ରିୟା, ଲେଖିଲା କ୍ରିୟାଟା ଯାହା ମାଧ୍ୟମରେ ସାଧନ ହେଉଛି, ଅର୍ଥାତ୍ କାହା ମାଧ୍ୟମରେ? କଲମ ମାଧ୍ୟମରେ। ତେଣୁ କଲମରେ ହେଲା ଆମର ରେ ଦ୍ୱାରା ଲେଖୁଛି, ତୃତୀୟ ବିଭକ୍ତିର ଚିହ୍ନ ପ୍ରୟୋଗ ହୋଇଛି, କରଣ କାରକରେ ତୃତୀୟ ବିଭକ୍ତି। ତାପରେ ଆସିବା ପରବର୍ତ୍ତୀ, ଆଉ କେଉଁ ସ୍ଥାନରେ ହୁଏ ନା କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ହୋଇଥାଏ। କ୍ରିୟା ବିଶେଷଣ କହିଲେ କ'ଣ ନା କ୍ରିୟାକୁ, କ୍ରିୟାପଦକୁ ଯେଉଁ ପଦ ବିଶେଷିତ କରେ ତାହା ହେଉଛି ବିଶେଷଣ ପଦ ବା କ୍ରିୟା ବିଶେଷଣ। ମନେକର ପବନ ଧୀରେ ବହୁଛି। ପବନ କେମିତି ବହୁଛି ନା ଧୀରେ। ଏ ବହୁଛିର, ଏ ଯୋଉ ଧୀରେ ବହୁଛି କ୍ରିୟାର ଏକୁ ବିଶେଷିତ କରୁଛି। ଦେଖ, ବହୁଛି ହେଲା କ୍ରିୟା, ଏ କ୍ରିୟା ପଦକୁ ବିଶେଷିତ କରୁଛି କିଏ ନା ଧୀରେ। ତେଣୁ ଧୀରେଟା ହେଲା କ୍ରିୟା ବିଶେଷଣ ପଦ। ତେଣୁ କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି ହୁଏ। ତାପରେ ଆମେ ଯିବା କ'ଣ ନା ମୂଲ୍ୟ ଅର୍ଥରେ ତୃତୀୟା ବିଭକ୍ତି। ମନେକର ମୂଲ୍ୟ ଅର୍ଥ ଦ୍ୱିତୀୟ ଥିଲା, ଟଙ୍କାକୁ ଖଣ୍ଡେ ପାନ। ଟଙ୍କାରେ ଏଠି ରହିଲା 20 ଟଙ୍କାରେ ଗୋଟିଏ ନଡ଼ିଆ। ଅର୍ଥାତ୍ 20 ଟଙ୍କା ପାଖରେ କ'ଣ ଲାଗିଥିଲା? ରେ। 20 ଟଙ୍କାରେ ଯୋଉ ଜାଗାରେ ତୁମେ ମନେ ରଖିଥିବ ରେ ଦ୍ୱାରା ଲାଗିଥିବ, ଅର୍ଥାତ୍ 20 ଟଙ୍କା ଦେଲେ ତା ମାଧ୍ୟମରେ ତୁମେ ଗୋଟେ ନଡ଼ିଆ ପାଇବ। ତେଣୁ ଏଠି ରେ ର ପ୍ରୟୋଗ ହେଇଛି। ତେଣୁ ଏଠାରେ ଜାଣିବ ମୂଲ୍ୟ ଅର୍ଥରେ ତୃତୀୟା ବିଭକ୍ତି। ତାପରେ ଆସିଲା ବେଶୀ, ଊଣା, ହୀନ, ସାନ ବା ବଡ଼ ପ୍ରଭୃତି ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ହୁଏ। ଉଦାହରଣ କ'ଣ ନା ସେ କର୍ମରେ ହୀନ। ଅର୍ଥାତ୍ କ'ଣ ନା କର୍ମ ଦ୍ୱାରା ହୀନ। ଏଠି ରେ ଅଛି, ଦ୍ୱାରା ଅର୍ଥ ପ୍ରକାଶ କରୁଛି। ତୃତୀୟ ବିଭକ୍ତିର ଚିହ୍ନ ଜାଣିଥିବ, ରେ ଦ୍ୱାରା ମାନଙ୍କ ଦ୍ୱାରା। ତେଣୁ ଏଠି ମଧ୍ୟ ଏ ଶବ୍ଦ ପାଇଁ ଯଦି ଆଉ ପଚରାଯାଏ, ତାହେଲେ ଏ ଶବ୍ଦ ଯୋଗେ, ହୀନ ଶବ୍ଦ ଯୋଗେ ଏଠି ହେଉଛି ତୃତୀୟା ବିଭକ୍ତି, ଅର୍ଥାତ୍ କର୍ମରେ ହୀନ। ତାପରେ ପରବର୍ତ୍ତୀକି ଯିବା, ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ ଆଦି ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ହୁଏ। କେମିତି? ମନେକର ସୀତା ସ୍ୱଭାବରେ ସରଳ। ଆଉ ଗୋଟେ ଉଦାହରଣ ମନେକର ମୁଁ ଜାତିର କହିବି, ଗୋପାଳ ଜାତିରେ ବ୍ରାହ୍ମଣ। ଏଠି ଜାତିରେ, ସ୍ୱଭାବରେ କିମ୍ବା ଗୋତ୍ରରେ, ନାମରେ ଇତ୍ୟାଦି ଶବ୍ଦ ଯଦି ରେ ଲାଗିକି ପ୍ରୟୋଗ ହେଲା, ତାହେଲେ ଆସିବ ଏଠି କ'ଣ? ଏଇ ଯୋଉ ଶବ୍ଦ ବା ଏଠି ସ୍ୱଭାବରେ ଶବ୍ଦ ଯୋଗେ ତୃତୀୟା ବିଭକ୍ତି। ସେମିତି ଅଙ୍ଗ ବିକାରରେ ତୃତୀୟା। ଅଙ୍ଗ ବିକାର କ'ଣ? ମନେକର ଜଣେ ପାଦରେ ଖଞ୍ଜ। ଖଞ୍ଜ ଶବ୍ଦର ଅର୍ଥ ହେଲା ଛୋଟା। ସେ ପାଦରେ ଖଞ୍ଜ, ଅର୍ଥାତ୍ ପାଦ ଦ୍ୱାରା ସେ ଛୋଟା। ତେଣୁ ଏଠି ମଧ୍ୟ ଆମର ଆସିଲା ଅଙ୍ଗ ବିକାର। ଅଙ୍ଗ ଯୋଉଟା ବିକାର ଅଙ୍ଗ, ଯୋଉ ଅଙ୍ଗଟା କି ପୂର୍ଣ୍ଣାଙ୍ଗ ନୁହେଁ ବା ସୁସ୍ଥ ଅଙ୍ଗ ନୁହେଁ, ତାକୁ ବିକାର ଅଙ୍ଗ କୁହାଯାଏ। ତେଣୁ ଏଠି କୁହାଯାଏ ଅଙ୍ଗ ବିକାରରେ ତୃତୀୟା। ଯେଉଁ ଅଙ୍ଗ ସୁସ୍ଥ ନୁହେଁ ତାକୁ ବିକାର ଅଙ୍ଗ କୁହାଯାଏ। ତେଣୁ ଏହାକୁ କୁହାଯାଏ ଅଙ୍ଗ ବିକାରରେ ତୃତୀୟା। ସେ ଆଖିରେ ଅଙ୍ଗ, ହାତରେ କେମ୍ପା, ଏ ଯୋଉ ଜାଗାରେ ଆମର ତୃତୀୟ ବିଭକ୍ତି ହୁଏ। ଆଉ କ'ଣ ନା କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ ତାର ମଧ୍ୟ କାଳ ବା ଭାଗବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୁଏ। ମନେକର ଗୋଟେ କାମ ସରିଗଲା, ବର୍ଷକରେ ଘର କାମ ସରିଲା, ବର୍ଷକରେ ପୋଲ କାମ ସରିଲା। ଅର୍ଥାତ୍ ଏଇ ଯୋଉ ସମାପ୍ତି ବୁଝେଇଛି, କାମଟି ସରିଯାଇଛି, ସମାପ୍ତିର ଅର୍ଥ ପ୍ରକାଶ କରୁଛି, କିନ୍ତୁ କେତେ ନା ଏଇ କାଳବାଚକ ବର୍ଷକରେ, ମାସକରେ, ଏଠି ମଧ୍ୟ ଆମର ହେବ ତୃତୀୟା ବିଭକ୍ତି। କ୍ରିୟା ସମାପ୍ତି ହେଉଥିବ ଏବଂ କାଳବାଚକ ଶବ୍ଦ, ଯଦି କ୍ରିୟା ସମାପ୍ତି ହେଉଥିବ, କାଳବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୁଏ। ଯଦି କ୍ରିୟା ଆମର ଚାଲୁ ରହିଛି, ତାହେଲେ ସେଠି କାଳବାଚକରେ ଦ୍ୱିତୀୟ ଆସିବ। ତୁମେ ମନେ ରଖିବା, କରଣ ବା କ'ଣ ହଉଛି ନା ହେତୁ, କାରଣ ବା ହେତୁ ବୁଝେଇଲେ ତୃତୀୟ ବିଭକ୍ତି। ବୁଢ଼ାଟି ଶୀତରେ ଥରୁଛି, ଅର୍ଥାତ୍ ଶୀତ ହେତୁ ବା ଶୀତ କାରଣରୁ ସେ ଥରୁଛି। ତେଣୁ ଏଠି ହେତୁ ଅର୍ଥରେ ତୃତୀୟ, କାରଣ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ଆଉ ଗୋଟେ ହେଲା ପ୍ରୟୋଜନାର୍ଥକ ବା ବାରଣାର୍ଥକ ପଦ ଯୋଗରେ ତୃତୀୟ ବିଭକ୍ତି ହୁଏ। କ'ଣ ନା ବୁଦ୍ଧିରେ, ବୁଦ୍ଧି ନଥିଲେ ବଳରେ କି ପ୍ରୟୋଜନ? ମନେକର ବୁଦ୍ଧି ନାହିଁ, ବଳରେ କି ପ୍ରୟୋଜନ? ଅର୍ଥାତ୍ ଏଇ ଜାଗାରେ ପ୍ରୟୋଜନ ଶବ୍ଦ ବା ବାରଣାର୍ଥକ ପଦ ଥିବାରୁ ବଳରେ ଏଠି ଆମର ହେଉଛି ତୃତୀୟା ବିଭକ୍ତି। ତେଣୁ ଏଇଭଳି ଭାବରେ ଥିଲେ ସମସ୍ତ ଜିନିଷ ଗୁଡ଼ିକୁ ପ୍ରତ୍ୟେକ ଉଦାହରଣ ମାଧ୍ୟମରେ ବୁଝାଇ ଦିଆଗଲା। ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ ବହିରେ ଅଛି ଏବଂ କଳାଖାତାରେ ପାଠ ଦିଆଯାଉଛି, ଦେଖିବ। ପରବର୍ତ୍ତୀ କାଳ ଅନୁସାରେ ଆମେ ଚତୁର୍ଥୀ ଓ ପଞ୍ଚମୀ ବିଭକ୍ତିକୁ ଯିବା। ରହିଲି, ଧନ୍ୟବାଦ।